ତୁମେ କୁହ ତ ନୂଆ ବର୍ଷଟା କେମିତି ପାଳନ କରିବା? ପଇସା ପତ୍ର ତ ପାଖରେ ନାହିଁ, କ'ଣ ଯେ କରି କିଛି ଭାବି ହେଉନି। ସତ କଥା କହିଲ କୁନିରାଣୀ, ତମର ତ ଯୋଉ ଅବସ୍ଥା ମୋର ବି ସେଇ ଅବସ୍ଥା, କିଛି ଭାବି ହଉନି। ଦିଏ ଦୁହିଁଙ୍କ ମୁହଁକୁ ଚାହାନ୍ତି ଆଉ ମୁହଁକୁ ଚାହିଁ ଭାବନ୍ତି ପଇସା କୋଉଠୁ ଆସିବ। ହଉ ଚାଲେ କୁନି, ପଇସା କୋଉଠୁ ଯୋଗାଡ଼ କରିବା। ଆଉ କ'ଣ ଯେ ଏଠି ବସି ଚିନ୍ତା କରିବା। ନୂଆ ବର୍ଷ ପାଇଁ ତ ଟଙ୍କା ନିହାତି ଦରକାର, ସେଥିପାଇଁ ଦୁଇ ଜଣ ଘରୁ ବାହାରିଲେ ଟଙ୍କାର ତଲାସରେ। ବହୁତ ଦୂର ଗଲା ପରେ ସେ ଦୁଇ ଜଣ ଥକିଗଲେ ଆଉ ଗୋଟିଏ ଗଛ ଡାଳ ଦେଖି ବିଶ୍ରାମ ନେଲେ। ଆଉ ସେଠାରେ ଦେଖିଲେ ଗୋଟିଏ ବଣ ମଣିଷଟିଏ ବୁଲୁଛି। ଟୁନି ଚାଲ ଯିବା ଜଲ୍ଦି ଏଠୁ, ନହେଲେ ଆମକୁ ସିଏ ଖାଇଦବ। ସେଠାରୁ ପ୍ରାଣ ବଞ୍ଚେଇ ଦୁଇ ଶୀଘ୍ର ପଳାଇଗଲେ।